ସୁନାବେଶରେ ଦର୍ଶନ ଦେଲେ ଦଧିବାମନଜୀଉ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଦଧିବାମନଜୀଉଙ୍କ ସୁନାବେଶ ଓ ସନ୍ଧ୍ୟା ଦର୍ଶନ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସୁନାବେଶରେ ସୁସଜ୍ଜିତ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧାମୂରତି। ସିଂହଦ୍ୱାର ସମ୍ମୁଖରେ ରଥାରୂଢ଼ ଅବସ୍ଥାରେ ଶ୍ରୀଜୀଉମାନଙ୍କର ସୁନାବେଶ କରାଯାଇ ବୁଧବାର ସନ୍ଧ୍ୟା 6 ଘଟିକା ସମୟରେ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ପ୍ରତ୍ୟୁଷରୁ ସେବାୟତମାନେ ରୀତିନୀତି ଅନୁଯାୟୀ ଚତୁର୍ଦ୍ଧାମୂରତିଙ୍କ ଅବକାଶ କରିଥିଲେ। ସକାଳର ବାଳଧୂପ ପରେ ଶ୍ରୀଜୀଉମାନଙ୍କୁ ପୋଡ଼ପିଠା ନୈବେଦ୍ୟ ଅର୍ପଣ କରାଯାଇଥିଲା। ରାଜପୁରୋହିତ ଶରତଚନ୍ଦ୍ର ମିଶ୍ରଙ୍କ ବେଦପାଠ ପରେ ପରୀକ୍ଷା ସୁଦର୍ଶନ ମିଶ୍ର ରଥାରୂଢ଼ ଚତୁର୍ଦ୍ଧାମୂରତିଙ୍କ ସୁନାବେଶ ପାଇଁ ଆଜ୍ଞାମାଳ ଆଣିବା ପରେ ଭଣ୍ଡାର ଘରୁ ଅଳଙ୍କାର ବାହାର କରାଯାଇ ଶ୍ରୀଜୀଉମାନଙ୍କୁ ବେଶ କରାଯାଇଥିଲା। ପୂଜାପଣ୍ଡା ଜଗବନ୍ଧୁ ଦାସ, ଯଶବନ୍ତ କର, ଜଗତବଲ୍ଲଭ ମିଶ୍ର, ସୁଆର ବିଶ୍ୱନାଥ ପାତ୍ର, ଲକ୍ଷ୍ମଣ ପାଢ଼ୀ, ଶଙ୍କର୍ଷଣ ମିଶ୍ର, ପଦ୍ମଲୋଚନ ପାଣିଗ୍ରାହୀ ପ୍ରମୁଖ ରଥାରୂଢ଼ ଜୀଉଙ୍କ ନୀତିକାନ୍ତି କରିଥିଲେ। ପୁରୋହିତ ଶରତ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ନୀତିକାନ୍ତି ଶେଷ ହେବା ପରେ ସନ୍ଧ୍ୟା 6 ଘଟିକା ସମୟରେ ସନ୍ଧ୍ୟା ଦର୍ଶନ ଆରମ୍ଭ ହୋଇଥିଲା। ଦେବୋତ୍ତର ଅଧିକାରୀ ତଥା ଆନନ୍ଦପୁର ଉପଜିଲ୍ଲାପାଳ ଫାଲ୍ଗୁନୀ ମାଝୀ, ଏସ୍ଡିପିଓ ପ୍ରଶାନ୍ତ କୁମାର ବେହେରା, ଆନନ୍ଦପୁର ଥାନା ଅଧିକାରୀ ଲକ୍ଷ୍ମୀକାନ୍ତ ପ୍ରଧାନ ସୁନାବେଶ ପାଇଁ ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବା ସହିତ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପୁଲିସ ମୁଖ୍ୟାଳୟରୁ ଆସିଥିବା ସ୍ୱତନ୍ତ୍ର ସଶସ୍ତ୍ର ବାହିନୀ ମୁତୟନ କରାଯାଇଥିଲା। ମନ୍ଦିର ପରିଚାଳକ ସୁରେନ୍ଦ୍ର ମିଶ୍ରଙ୍କ ତତ୍ତ୍ୱାବଧାନରେ ସନ୍ଧ୍ୟା ଦର୍ଶନ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହିତ ସମାହିତ ହୋଇଥିଲା।